ସାଙ୍ଗମାନେ, ମୁଁ ହେଲି ଢେଙ୍କାନାଳ ଝିଅ ବିଜେତା। ଆଜି ଆମେ ଦେଖିବା କୋଳି ଖଟା କେମିତି ବନା ହେଉଛି। ସେଇଟା ମୋ ମମିର ସ୍ପେଶାଲ। ମମି, ଏଥିରେ କ'ଣ କ'ଣ ପଡ଼ିଛି? ଏଥିରେ କୋଳି, ପଣସ ଆଉ ସଜନା ଛୁଇଁ, ଟମାଟୋ, ଟମାଟୋ, ଅମୃତଭଣ୍ଡା ଆଉ କମଳା ଚୋପା। ପ୍ରଥମେ ଆଉ ଏରା କ'ଣ ଖରାରେ ଗୋଳେଇଛୁ? ଶୁଖା କ'ଣ? ହେଲା। ଗୁଡ଼, ଲୁଣ ସବୁ ଗୋଳା ହେଇକି ଖରାରେ ଥୁଆ ହେଲା। ତାପରେ ପାଗ ହେଲା ପରେ ସୋରିଷ ତେଲ ଗରମ କରା ହେଇକି ଦିଆହବ। ତାପରେ ମେଥି, ଜୁଆଣି, ପାନ ମଧୁରୀ ସେ ମସଲାକୁ ଦିଆହବ। ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଛିଞ୍ଚା ହବ। ତାପରେ ଖରାରେ ଥୁଆ ହେଇକି ଆଚାରକୁ ପାଗ କରାଯିବ। ପାଗ କଲା ପରେ ଖିଆ ହବ। ଆଉ ଏଇଥିରେ କ'ଣ କ'ଣ ମିଶେଇବୁ? ଏଥିରେ ମେଥି, ଜୁଆଣି, ପାନ ମଧୁରୀ। ଏଇଟା କ'ଣ ଗ୍ରାଇଣ୍ଡିଙ୍ଗ କରିଛୁ? ମେଥି, ଜୁଆଣି, ପାନ ମଧୁରୀ। ଆଉ ଏଇଟା? ଏଇଟା ସୋରିଷ ତେଲ ଗରମ କରିଛି। ତାପରେ ମିଠା ଖଟା କରିବୁ ନା? ନା, ମିଠା ଗୁଡ଼ ପକେଇକି କରିଛି, ଗୁଡ଼ରେ କରିବି। ଆଉ କ'ଣ ଲଙ୍କା ଗୁଣ୍ଡ ଧରିଛୁ? ଲଙ୍କା ଗୁଣ୍ଡ ୟା ଭିତରେ ପଡ଼ିବ। ଲୁଣ ପକେଇଛୁ? ଲୁଣ ପଡ଼ିଛି। ପ୍ରଥମେ ଲୁଣରେ ପାଗ କରାହେଲା। ଏରା କୋଉ ଆଡୁ ଆଣିଥିଲୁ କୋଳି? ଏଇଟା ଝାଡ଼ଖଣ୍ଡ ଯାଇଥିଲି ତ, ବିହାର, ଝାଡ଼ଖଣ୍ଡ, ଏଇଠୁ ନେଇକି ଆସିଛି। ତାହେଲେ ଝାଡ଼ଖଣ୍ଡ ସ୍ପେଶାଲ ଖଟା। ଆଉ କ'ଣ ପଣସ କାଟିକି ପକେଇଛୁ? ପଣସ ଟିକେ କାଟିକି ତା ଭିତରେ ପକେଇଲେ ଟେଷ୍ଟି ହବ। ଶୁକେଇଥିଲୁ? ହଁ, ଶୁଖେଇକି ନା, ପ୍ରଥମେ ପାଣିରେ ସିଝେଇକି ଟିକେ ଗରମ ପାଣିରେ, ତାପରେ ଖରା ଗୋଟେ ଖରା ଥୋଇ ପକେଇଥିଲି। ଏବେ କ'ଣ ମିଶାଉଛୁ? ଏବେ ମେଥି, ଜୁଆଣି, ପାନ ମଧୁରୀ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଏରା ବି ପୁଣି ଗୋଳେଇ ସାରିକି ଖରାରେ ଶୁଖା ହବ? ନାଇଁ, ଗୋଟେ ଦିନ ଛାଇରେ ରହିବ, ତାପରେ ଧୀରେ ଉଡ଼ିବ ଲଙ୍କା ଗୁଣ୍ଡ। ଟିକେ ଖରାରେ ପଡ଼ିବ, ଥୁଆ ହବ। ସେତିକି ପକା, ରାଗ ଲାଗିବ। ବିନା ତେନ୍ତୁଳି ରସରେ ଆଚାର ତିଆରି ହେଉଛି। ଓହୋ, କାଇଁ, ସବୁ ଖଟାରେ କ'ଣ ତେନ୍ତୁଳି ରସ ଦିଆ ହୁଏ କି? କୋଳି ଆଚାରରେ ତେନ୍ତୁଳି ରସଟା ମେନ୍। ମୁଁ ବିନା ତେନ୍ତୁଳିରେ ମୁଁ କରୁଛି। ଆଣେ ଆଣେ, ମୋ ପୁଅକୁ ଟିକେ ଦେଖେଇଦେବା। ତାପରେ କ'ଣ ଗୋଳେଇବୁ? ତେଲ ଗୋଳା? ସୋରିଷ ତେଲ ପଡ଼ିବ ଆଉ ଗରମ କରା ହେଇକି ତେଲ ପଡ଼ିବ। ଝାଡ଼ି ଦେ, ପୁରା ପୋଛି ଦେ। ତୁ ଏଇଟା ଯଦି ବିକ୍ରି କରାହବ, କେତେ ଟଙ୍କାରେ ବିକ୍ରି କରିବୁ? ଏଇତକ ଅତି କମରେ 300 ଟଙ୍କା ଯିବ। ହଉ, ଏବେ ଆମର ଏଇ ଖଟାଟା ଖରାରେ ଶୁଖା ହବ। ଫାଇନାଲ ତ ଏବେ ହେଇସାରିନି। ଯେତେବେଳେ ଫାଇନାଲ ହେଇସାରିବ, ମୁଁ ଗୋଟେ ଫଟୋ ପୋଷ୍ଟ କରିଦେବି। ମୋ ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.